ନାଇଁ ଦେଖନ୍ତୁ, ଆପଣମାନେ ଓଡ଼ିଶାବାସୀ ଯେଉଁ କ୍ରୀଡ଼ା ଜଗତର କ୍ରୀଡ଼ାପ୍ରେମୀମାନେ ଯେଉଁମାନେ କ୍ରିକେଟ ଲଭର୍ମାନେ, ତାଙ୍କ ପାଇଁ ଗୋଟେ ଖୁସିର ବିଷୟ ଯେ ଏତେ ଦିନ ବ୍ୟବଧାନ ପରେ, ଆମର 2.5 ବର୍ଷର ବ୍ୟବଧାନ ପରେ ଆମକୁ BCCI ଗୋଟେ ମ୍ୟାଚ୍ ଆଲଟ୍ କରିଛନ୍ତି, ଯେଉଁଟାକି ଇଣ୍ଡିଆ ଇଂଲଣ୍ଡ ODI ମ୍ୟାଚ୍ ହେବ, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍। ତ ସେଥିପାଇଁ ମୁଁ BCCIର ସେକ୍ରେଟେରୀ ଜୟ ସାହାଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯାହା କିଛି ଆମର ଆମ ଷ୍ଟାଡ଼ିୟମ ଅଲରେଡ଼ି ୱେଲ୍ ଇକ୍ୱିପ୍ଡ ଅଛି, ଆମେ ପ୍ରିପେୟାର ଅଛୁ କରିବା ପାଇଁ, ବହୁତ ସମୟ ମଧ୍ୟ ଅଛି, କାହିଁକିନା ଏଇଟା ଫେବୃଆରୀ ମାସରେ ହେବ, 2025 ଫେବୃଆରୀ ମାସରେ ହେବ, ତେଣୁକରି ଆମକୁ ବହୁତ ସମୟ ଅଛି, ଆଉ ଯାହା କିଛି ଛୋଟ ବଡ଼ କାମ ଅଛି ତାକୁ ଆମେ ସୁଚାରୁ ରୂପେ ସାରିଦେବୁ। ହଁ, ନେଚୁରାଲି ଆମେ ରାଜ୍ୟ ସରକାରଙ୍କ ସହିତ କଥା ହେବୁ, ଏବଂ ଆମର ଯେଉଁ ମାପେସ୍ କାଉନସିଲ୍ରେ ପାସ୍ ହେବ, ଏବଂ ଆମର ଜେନେରାଲ ବଡ଼ି ପାଇଁ ସ୍ପେଶାଲ ଜେନେରାଲ ବଡ଼ି ଗୋଟେ ଡକାଯିବ, ତାପରେ ଆମର ବିଭିନ୍ନ ସବ୍ କମିଟି ସବୁ ଯେଉଁ ହୁଏ, ସବ୍ କମିଟି ହେବ, ତ ଅର୍ଗାନାଇଜିଂ କମିଟି ଗୋଟେ ହେବ। ତ ସେଥିପାଇଁ ରାଜ୍ୟ ସରକାରଙ୍କ ସାହାଯ୍ୟ ସବୁବେଳେ ରହିଆସିଛି, ଆମେ ଆଶା କରିବୁ ନିଶ୍ଚିତ ରାଜ୍ୟ ସରକାର ମଧ୍ୟ, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ 2 ବର୍ଷ 2.5 ବର୍ଷ ବ୍ୟବଧାନରେ ଓଡ଼ିଶା ପାଇଛି, ତେଣୁକରି ତାକୁ କେମିତି ସକ୍ସେସଫୁଲି କଣ୍ଡକ୍ଟ କରିବୁ, ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ସାହାଯ୍ୟ ବି ଆବଶ୍ୟକ ଅଛି। ତ ସୁଜାବୁ, ଯେହେତୁ ଷ୍ଟାଡ଼ିୟମ ନବୀକରଣ କାର୍ଯ୍ୟ ହାତକୁ ନିଆଯାଇଛି, ସେଇ ଯେଉଁ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିବ, ମ୍ୟାଚ୍ ପରେ ହେବ ନା କ'ଣ? ନାଇଁ, ଏଇଟା ଏଇ ଯେଉଁ ଭଲ କ୍ୱେଶ୍ଚିନ୍ଟା କଲେ ଆପଣ, ତା ଦେହରେ କନଫ୍ୟୁଜନ୍ ଯେଉଁ ରହୁଛି ଯେ ଗୋଟେ ପ୍ରୋଜେକ୍ଟ କରିବାକୁ ହେଲେ କିଛି ଫଣ୍ଡସର ଆବଶ୍ୟକତା ଥାଏ, ଯେଉଁଟାକି ଆମେ 600-700 କୋଟି ଟଙ୍କାର ଗୋଟେ ଏଷ୍ଟିମେଟ୍ କଷ୍ଟ କରିଛୁ, ଆମେ 3ଟା ଏଷ୍ଟିମେଟ୍ କରୁଛୁ। ତ ଆମେ DPR କରିବା ପାଇଁ ଗୋଟେ ଲଣ୍ଡନ ବେସ୍ କମ୍ପାନୀକୁ ଦେଇଛୁ, ସିଏ ଆହୁରି ମଧ୍ୟ 3 ମାସ ବ୍ୟବଧାନ ପରେ ଆମକୁ DPR ସବମିଟ୍ କରିବେ, ତାପରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ, ସେ DPR ପ୍ରେଜେଣ୍ଟେସନ୍ କରିବୁ, ଗୋଟେ ଫିଜିବିଲିଟି ରିପୋର୍ଟ ତିଆରି ହେବ ଯେ ଫଣ୍ଡ କେଉଁଠୁ ଆସିବ, BCCI କେତେ ପଇସା ଦେବ, ଅଲମ୍ପିକ୍ ଆସୋସିଏସନ୍ର ଯେଉଁ ଆମକୁ କ'ଣ ସହଯୋଗ କରିବେ, OCA ତରଫରୁ ଆମେ କେତେ ଫଣ୍ଡସ୍ ଦେଇପାରିବୁ। ତ ସବୁ ଜିନିଷକୁ ଆଖି ଆଗରେ ରଖିକି କଟକର ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ର ମାନ୍ୟତା କେମିତି ଆଗାମୀ ଦିନରେ ବଜାୟ ରହିବ ଇଣ୍ଟରନ୍ୟାସନାଲ୍ ୱାଇଡ଼, ସେଥିପାଇଁ ଧ୍ୟାନ ଦିଆଯିବ, ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ସ୍ପୋର୍ଟସ୍ର ଯିଏ ମିନିଷ୍ଟର ଅଛନ୍ତି ତାଙ୍କ ସହିତ ମଧ୍ୟ ଆମ ଡିସ୍କସନ୍ ହେବ। ମୁଁ ଆଶା କରିବି ଯେ ଏଇଟା ପଜିଟିଭ୍ ୱେରେ ଯିବ, କାହିଁକି ଆମେ ସବୁବେଳେ ପଜିଟିଭ୍ ମାଇଣ୍ଡ ଥାଏ, ଆଉ ମୁଁ ନିଶ୍ଚୟ ଆଶା କରିବି ଯେ ବହୁତ ଭଲ ଭାବରେ, ଯେଉଁ କନଫ୍ୟୁଜନ୍ ଅଛି ଯେ ବାରବାଟୀ ଷ୍ଟାଡ଼ିୟମ ନବୀକରଣ ପରେ ମ୍ୟାଚ୍ ହେବା କଥା, ଆମର ଟାର୍ଗେଟ୍ ଥିଲା ଯେ ମୁଁ 15 ଦିନ ପୂର୍ବରୁ ମିଷ୍ଟର ଜୟ ସାହାଙ୍କ ସହିତ ମୋର କଥା ହେଇଥିଲେ, ଏହି କନଫ୍ୟୁଜନ୍ ହେଇଥିଲା ସେମାନେ ମ୍ୟାଚ୍ ଆଲର୍ଟ କରିବା ପୂର୍ବରୁ, ତ ମୋତେ ସେଇ କ୍ୱେଶ୍ଚିନ୍ ସିଏ ନିଜେ କରିଥିଲେ, ମୁଁ କହିଲି ନାଇଁ ଆମେ ଗୋଟେ ମ୍ୟାଚ୍ କଲାପରେ ପୁଣି ଦେନ୍ ଆମେ ରିନୋଭେସନ୍ କାମ କରିବୁ।